ଓଡ଼ିଶା ହେଉଛି ବାଲୁକା କଳାର ଜନ୍ମସ୍ଥାନ। ଏହାପରେ ସମଗ୍ର ବିଶ୍ୱରେ ଏହି ଶିଳ୍ପ ବ୍ୟାପିଥିଲା। ବାଲୁକା କଳା ବାଲିରେ ମୂର୍ତ୍ତି ତଥା ପଥର କାରୁକାର୍ଯ୍ୟ ଖୋଦନ ଅପେକ୍ଷା ଶାନ୍ତ ଏବଂ ସହଜ ଅଟେ। ବାଲୁକା କଳା ପାଇଁ କେବଳ ସୂକ୍ଷ୍ମ ଶସ୍ୟ ବାଲି ଏବଂ ଜଳର ବ୍ୟବହୃତ ହୋଇଥାଏ। ସୂକ୍ଷ୍ମ ଶସ୍ୟ ବାଲି ସାହାଯ୍ୟରେ ଏବଂ ଭଗବାନଙ୍କ ଆଶୀର୍ବାଦରେ ଆଙ୍ଗୁଠିର ମୂଳରେ ଜଣେ କଳାକାର ସମୁଦ୍ର କୂଳରେ, ନଈ କୂଳରେ, ସହରର ଯେକୌଣସି ସ୍ଥାନରେ ଏକ ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତି ଗଠନ କରିପାରନ୍ତି। ସେମିତି ଏକ କଳାକାର ବଲାଙ୍ଗୀର ଟାଉନର ରାଜୀବନଗରଠାରେ ବାସ କରୁଛନ୍ତି। ପେଶାରେ ସେ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ନିଶା ତାଙ୍କର ବାଲୁକା କଳା। ବାଲୁକା କଳା ମାଧ୍ୟମରେ ସେ ଓଡ଼ିଶା ତଥା ଓଡ଼ିଶା ବାହାରେ ନିଖୁଣ କଳାକୃତି ଦେଖାଇ ଚାଲିଛନ୍ତି। ବଲାଙ୍ଗୀରଠାରେ ସୂକ୍ଷ୍ମ ବାଲି ପ୍ରୟୋଗ କରି କଳା ମାଧ୍ୟମରେ ସମାଜକୁ ବାର୍ତ୍ତା ତଥା ସୁରକ୍ଷା ବାର୍ତ୍ତା ଦେଉଛନ୍ତି ଓମ୍ ପ୍ରକାଶ ସାହୁ। ସେ ଲକଡାଉନ ସମୟରେ ଘରେ ରହିଥିବା ସମୟର ପ୍ରକୃତ ବିନିଯୋଗ କରି ତିଆରି କରିଛନ୍ତି ଅନେକ ପ୍ରକାର କଳାକୃତି। ସେ ଜଣେ ବଣର ମଲ୍ଲୀ, କିନ୍ତୁ ତାଙ୍କ କଳା ଚାପି ହୋଇ ରହିଯାଇଛି ସହରର କଂକ୍ରିଟ ଜଙ୍ଗଲରେ। ଆଉ ସେହି ନିଖୁଣ କାରିଗରକୁ ଖୋଜି ପାଇଛୁ ଆମେ। ବଲାଙ୍ଗୀର ସହରରେ ରାଜୀବନଗରରେ ରହୁଥିବା ଜଣେ ପେଶାରେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ହେଉଛି ବାଲୁକା ଶିଳ୍ପୀ। ସିଧାସଳଖ ପ୍ରତିକ୍ରିୟା ନେବା ବାଲୁକା ଶିଳ୍ପୀ ଉପରେ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ନାଁ ଓମ୍ ପ୍ରକାଶ ସାହୁ, ମୁଁ ପ୍ରତାପପୁର ପ୍ରାଇମେରୀ ସ୍କୁଲ ବଲାଙ୍ଗୀର ବ୍ଲକରେ ଶିକ୍ଷକତା କରସି। ସାର୍, କେତେ ବରଷ ହେଲାନ ଆପଣ ଯେହେତୁ ଆପଣଙ୍କର ପେଶା ହେଉଛି ଶିକ୍ଷକ, କିନ୍ତୁ ଆପଣ ନିଶାରେ ରଖିଛନ୍ ରୁଚି, ଏଇଟା କେନ୍ତା କରି କିଏ ପ୍ରେରଣ, କାର ଥ୍ରୁରୁ ଆପଣ ପାଇଲେ ପ୍ରେରଣ? ଆଜ୍ଞା ଦେଖୁନ୍, ମୁଇଁ ଛୋଟ ବେଳୁ ମୁଇଁ ଆର୍ଟ ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା, ଇଚ୍ଛା ଶକ୍ତି ଥିଲା। ତ ମୁଇଁ ଆର୍ଟରେ ମୋର ଆକ୍ଚୁଆଲି ପ୍ରେରଣା ମାନେ ଦେଖୁନ୍, ମୁଁ ଗୋଟେ ମଫସଲ ଗାଁରେ ମୋର ଜନ୍ମ। ତ ଗାଁରେ ଯେତେବେଳେ ରାମଲୀଳା ନାଟକ କରୁଥିଲେ ସେ ଟାଇମ୍ରେ ଯେନ୍ ଅସୁର ମୁଡ଼, ରାବଣ ମୁଡ଼ ଏସବୁ ତିଆରି କର, ମୁଁ ସେଟା ତିଆରି କରବାର୍ ଲାଗି ଗୋଟେ ଇଚ୍ଛା ଲାଗ୍ଲା ମୋତେ। ସେଟା ଯେତେବେଳେ ସକ୍ସେସ୍ ହେଲା, ତାହେଲେ ବୟସ୍କ ଲୋକମାନେ ବି ବଟାକେ ଏପ୍ରିସିଏଟ୍ କଲେ। ତାର ମୁଇଁ ଚିତ୍ର ପ୍ରତି ସବୁବେଳେ ମୋର ରୁଚି ଥାଏ। ଆଉ ଯେତେବେଳେ ମୁଇଁ ହାଇସ୍କୁଲ ଶିକ୍ଷା ସମାପ୍ତ କଲି, ତାପରେ ମୁଇଁ ଜଣେ ଶିକ୍ଷକ ମୋତେ ପ୍ରେରଣା ଦେଲେ, ତୁମେ ଆର୍ଟ କଲେଜକେ ଯାଅ। ତାପରେ ମୁଁ ଜୟପୁର ଆର୍ଟ କଲେଜରେ ପାଠ ପଢ଼ିଲି 2 ବର୍ଷ ଭୋକେସନାଲ୍ କୋର୍ସ। ଦେନ୍ ମୁଇଁ ଗଲି ଖଲିକୋଟ ଆର୍ଟ କଲେଜକେ, ସେନେ 3 ବର୍ଷ ଆର୍ଟରେ ଡିଗ୍ରୀ କମ୍ପ୍ଲିଟ୍ କଲି। ଆଉ ତାପରେ ମୁଇଁ ଗଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର୍ ଭୁବନେଶ୍ୱର, ସେନେ PG କଲି 2 ବର୍ଷ। ଏନ୍ତା ଆର୍ଟରେ ମୁଁ 7 ବର୍ଷ କୋର୍ସ କଲା ଉତାରୁ, ତାପରେ BD କଲି ଆଉ ବର୍ତ୍ତମାନ ଟିଚର୍ସିପ୍ କରୁଛନ୍। ତ କେନ୍ତା ଲାଗୁଛି ଏଇ ଜିନିଷ୍କେ, ମାନେ କେନ୍ତା ଟାଇମ୍ ବାହାର କରୁଛନ୍ ଆପଣ? ଦେଖୁନ୍, ଆର୍ଟଟା ଯେହେତୁ ମୋର ପ୍ରଥମରୁ ଆରମ୍ଭରୁ ମୁଇଁ ଆର୍ଟ ପ୍ରତି ଥିଲା, କିନ୍ତୁ ମୁଁ ଦେଖିଲି ଯେ ଆର୍ଟରେ ପରିବାର ପ୍ରସନ୍ନ ନେଇ କରିବାର, ବାଧ୍ୟ ହୋଇକରି ଶିକ୍ଷକତା କଲି, ଜଏନ୍ କଲି। ଆଉ ଏଇଟା ମୁଇଁ ସବୁବେଳେ ତା'ମାନେ କରୁଛେଁ, ଆର୍ଟଟା ମୁଇଁ ସବୁବେଳେ ମୁଇଁ କେବେ ଛାଡ଼ି ନେଇ ପାରେ। ଯେତେ ଛୁଟି ମିଳିଛି ମୁଁ ଆର୍ଟ କର୍ସି। ଆଉ ତାର୍ ବାଦରେ ବି ବିଭିନ୍ନ ଜିଲ୍ଲାକେ ମୁଁ ଯାଉଛି, ଯେତେବେଳେ ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବି ମୁଇଁ ପାର୍ଟିସିପେଟ୍ କରୁଛେଁ, ସରକାର ମୋତେ ଡେପୁଟେସନ୍ରେ ବି ପଠାଉଛନ୍। କେନ୍ କେନ୍ ଜାଗାରେ ଯାଇଛନ୍, କେନ୍ କେନ୍ ଜାଗାରେ ପୁରସ୍କୃତ ହେଇଛନ୍? ଦେଖୁନ୍, ଇଣ୍ଟରନ୍ୟାସନାଲ୍ କୋଣାର୍କ ଫେଷ୍ଟିଭାଲ୍, ସେଣ୍ଡାର୍ଟ ଫେଷ୍ଟିଭାଲ୍, ସେନେ ମୁଇଁ 3 ବର୍ଷ ଲଗାତାର 3 ବର୍ଷ ହେଲା ସେନେ ପାର୍ଟିସିପେଟ୍ କରୁଛେଁ। ହାରାହାରି 10ଟା କଣ୍ଟ୍ରିରୁ ସେନେ ପାର୍ଟିସିପେଟ୍ କରୁଛନ୍। ସବୁ ଡିସେମ୍ବର ମାସେ ଆସି ସେଟା କୋଣାର୍କ ଉତ୍ସବ ଉପଲକ୍ଷେ। ଆଉ ଲଳିତ କଳା ଏକାଡେମୀ ଓଡ଼ିଶା ତରଫରୁ ବି ଅନେକ ଥର ମୁଁ ପାର୍ଟିସିପେଟ୍ କରିଛେଁ। ଆଉ ବିଭିନ୍ନ ଷ୍ଟେଟ୍ରେ ବି କାମ କରିଛେଁ। ଆଉ ତାର୍ ବାଦରେ ସବୁବେଳେ ମୁଇଁ ଇଏ ଆମର କରେଣ୍ଟ ଆଫେୟାର୍ ନେଇକିରି କାମ କରୁଛେଁ। କ'ଣ ଆଶା ରଖିଛନ୍ ଆଉ ଇତାର ଉପରେ ନେଇକିରି? ଦେଖୁନ୍, ଗତ ବର୍ଷ ମୋର ଗୋଟେ ଅଭିଯାନ ଥିଲା, ମୁଇଁ ଗୋଟେ ଟଲେଷ୍ଟ ମଡ଼େଲ୍ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ କରିମି ବୋଲିକିରି ଚଲେଇଥିଲି ଅଭିଯାନ। ସବୁ ନେତା ମନ୍ତ୍ରୀଙ୍କୁ ଭେଟିଲି, କିଛି ସୁଫଳ ନେଇପାରିଲି। ନିଜର ଓନ୍ ଏକ୍ସପେଣ୍ଡିଚର୍ରୁ 2 ଲକ୍ଷ ଖର୍ଚ୍ଚ କରି ଗୋଟେ 26 ଫୁଟ୍ର ମଡ଼େଲ୍ଟେ କରିଥିଲି ଇଣ୍ଡିଆ ହେରିଟେଜ୍ ଉପରେ। ଆଉ ଆଶା ଅଛି ଆଗକେ ଯଦି ମୋତେ କିଛି ପ୍ରୋତ୍ସାହନ ମିଳେ, ମୁଁ ଗୋଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ର କର୍ମି, ଇଣ୍ଡିଆ ହେରିଟେଜ୍କେ ନେଇକିରି 60 ଫୁଟ୍ର ଗୋଟେ ମଡ଼େଲ୍ ବନାମି, ଏଇଟା ଗୋଟେ ଆଶା ଅଛି ମୋର। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା, ସେ ଆଶା ରଖିଛନ୍ତି କିଛି ଯଦି ସରକାରଙ୍କ ତରଫରୁ ସାହାଯ୍ୟ ମିଳେ ତାହେଲେ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।